ବାସୁଦେବପୁର ସଭ୍ୟ ଆପଣ ପରିଚୟ ଦେବେ। ଯୁବ ଆଇନଜୀବୀ ନିରୋଧ କୁମାର ଦାସ। ଆଜି ଯେଉଁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 5T ହିସାବରେ ରୂପାନ୍ତରିତ ପାଇଁ ଆଜି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ମୁଖ୍ୟ ଚିକିତ୍ସା ଅଧିକାରୀ ଆଜି ଦେଖିବା ମିଳିଲେ କ'ଣ କହିବେ? ଦେଖନ୍ତୁ, ବାସୁଦେବପୁର ଏକ ସଂଗ୍ରାମର ମାଟି, ଏକ ବଳିଦାନର ମାଟି। ଏ ମାଟିରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ଆମେ ଯାହା ଜାଣିଛୁ ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି 5Tକୁ ରୂପାନ୍ତରିତ ହେଲା। ତାର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଆଜି ଅନୁପସ୍ଥିତ ଥିଲେ। ଏଟା କାହିଁ ମନକୁ ବୁଝେଇ ହେଉନି ଯେ ଏହା ନିଶ୍ଚିତ ଭାବରେ ଏକ ସୁପରିକଳ୍ପିତ ଯୋଜନା ଯେ ସେଥିରୁ ଦୂରେଇ ରହିଛନ୍ତି। ଏ କାର୍ଯ୍ୟକ୍ରମରେ ଅଧିକାରୀ ଜଣଙ୍କ ରହିବାର ନିତ୍ୟାନ୍ତ ଆବଶ୍ୟକତା ଥିଲା ଏବଂ ଲୋକପ୍ରତିନିଧି ମାନଙ୍କୁ ନେଇ ମଧ୍ୟ ସେ କାର୍ଯ୍ୟକ୍ରମକୁ ବଡ଼ କଥା ଆମେ ଜାଣିବା ପାଇଁ ଚାହୁଁଛୁ, ଯେଉଁ ଫଳକ ରହିଛି ସେ ଫଳକରେ ଆମର ଯେଉଁ MP ମାନନୀୟ ମଞ୍ଜୁଲତା ମଣ୍ଡଳ ତାଙ୍କର ନାଁ ମଧ୍ୟ ନାଁ କାଟି ଦିଆଯାଇଛି ଏବଂ ଯେଉଁ ଅଧ୍ୟକ୍ଷ ଅଛନ୍ତି ପୌରାଧ୍ୟକ୍ଷା ତାଙ୍କ ନାଁ ଥିଲେ ମଧ୍ୟ ସେ ଆଜି ସାମିଲ ହେଲେ। ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା? ଦେଖନ୍ତୁ, ଏହା ଏକ ଅଶୋଭନୀୟ କଥା। ମୋର ମତାମତ ଅନୁସାରେ ମୁଁ ଏଟା କହିବା ପାଇଁ ଚାହୁଁଛି ଯେ ଏହା ସମ୍ପୂର୍ଣ୍ଣ ଭାବେ ଅଶୋଭନୀୟ। ଲୋକସଭା କ୍ଷେତ୍ରର ଜଣେ ନିର୍ବାଚିତ ସାଂସଦ, ମହିଳା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ଏ ବାସୁଦେବପୁରର ନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ଏ ଉଭୟ ସେ କାର୍ଯ୍ୟକ୍ରମରେ ଯୋଗ ଦେବାର ଆବଶ୍ୟକତା ଥିଲା। ସେ ମଞ୍ଜୁଲତା ମଣ୍ଡଳ ହେଉଛନ୍ତି ବିଜୁ ଜନତା ଦଳର ତରଫରୁ ଟିକେଟ୍ ନେଇ ଏଠି ପ୍ରତିଦ୍ୱନ୍ଦିତା କରୁଥିଲେ। ଏ ଭଦ୍ରକ ସଂସଦୀୟ କ୍ଷେତ୍ରର ସେ ହେଉଛନ୍ତି ସାଂସଦ। ତେଣୁ ଯେକୌଣସି ଏକ ଉନ୍ନତିମୂଳକ କାର୍ଯ୍ୟ ହୁଏ ସେଥିରେ ପ୍ରୋଟୋକଲ୍ ଅନୁସାରେ ସାଂସଦ ରହନ୍ତି ଏବଂ ବିଧାୟକ ମଧ୍ୟ ରୁହନ୍ତି। ଯେଉଁ କଥା ଆପଣ କହୁଛନ୍ତି ଯେ ଆଜି ବିଧାୟକ ଥିଲେ ସାଂସଦ ନଥିଲେ, ଏଠି ତ ଅଧିକାରୀ ନାହାନ୍ତି, ଏଠି ସାଂସଦ କେମିତି ଆସିବେ? ସାଂସଦଙ୍କର ନାଁ ହିଁ ନାହିଁ। ଏଠି ଯେଉଁ